ଦଶମ ଶ୍ରେଣୀର ଏଇ ଜୀବବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ବା ଆୱାର ଏନଭାରମେଣ୍ଟ ବିଷୟରେ ଜାଣିବା। ପିଲାମାନେ ତୁମେମାନେ ସମସ୍ତେ ଜାଣିଛ ସୌରଜଗତର ତୃତୀୟ ଗ୍ରହ ପୃଥିବୀ, ଯାହା ସୂର୍ଯ୍ୟଠାରୁ 149.6 କିଲୋମିଟର ଦୂରରେ ଅବସ୍ଥିତ, ସେହି ଗ୍ରହରେ ଆମେମାନେ ସମସ୍ତେ ବସବାସ କରନ୍ତି। ଏହା ହେଉଛି ଏକମାତ୍ର ଗ୍ରହ ଯେଉଁଠି ଜୀବମାନେ ବାସ କରିପାରନ୍ତି, କାରଣ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ମାଟି, ପାଣି ଓ ପବନ ମିଳେ। ପୃଥିବୀ ପୃଷ୍ଠରେ ଥିବା ଏହି ସମସ୍ତ ପ୍ରକାରର ଯେଉଁ ଆମେ ଜଳ କଥା କହିବା, ସେହି ଜଳର ଉତ୍ସକୁ ହାଇଡ୍ରୋସ୍ଫିୟର ବା ଜଳମଣ୍ଡଳ କହନ୍ତି। ଏଠାରେ ନଦୀ, ହ୍ରଦ, ପୁଷ୍କରିଣୀ, ଝରଣା, ଭୂତଳ ଜଳ ଏସବୁକୁ ନେଇ ଆମର ଜଳମଣ୍ଡଳ ଗଠିତ। ସେହିଭଳି ପୃଥିବୀ ପୃଷ୍ଠରୁ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଆମେ ବାୟୁମଣ୍ଡଳ ବୋଲି କହିଥାନ୍ତି। ଏଠାରେ ବିଭିନ୍ନ ପ୍ରକାର ବାୟୁମାନେ ବିଭିନ୍ନ ଅନୁପାତରେ ସଂଯୁକ୍ତ ହୋଇ ରହିଥାନ୍ତି। ସେହିଭଳି ପୃଥିବୀ ପୃଷ୍ଠରେ ଦେଖିପାରୁଥିବା ମାଟି, ପଥର, ପାହାଡ଼ ପର୍ବତକୁ ଆମେ ଅଶ୍ମମଣ୍ଡଳ ବା ପ୍ରସ୍ତରମଣ୍ଡଳ ବା ଲିଥୋସ୍ଫିୟର ବୋଲି କହିଥାନ୍ତି। ତେଣୁ ଏଇ ଯେଉଁ ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ଆଉ ଲିଥୋସ୍ଫିୟର ରହିଲା, ଏହାର ସମନ୍ୱୟ ଫଳରେ ଜୀବଜଗତ ତିଷ୍ଠି ରହିବା ବା ଜୀବନ ଧାରଣ କରିବା ସମ୍ଭବପର ହୋଇଛି। ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଆମେମାନେ ଜୀବମଣ୍ଡଳ ବା ବାୟୋସ୍ଫିୟର ବୋଲି କହିଥାନ୍ତି। ଜୀବମଣ୍ଡଳ କହିଲେ କେବଳ ଜୀବମାନଙ୍କର ସମଷ୍ଟିକୁ ବୁଝାଏ ନାହିଁ, ବରଂ ଏଠାରେ ଥିବା ପରିବେଶ ଏବଂ ସମଗ୍ର ଜୀବଜଗତର ସମାହାରକୁ ବୁଝାଏ। ପୃଥିବୀରେ ଦେଖାଯାଉଥିବା ସମସ୍ତ ପ୍ରକାର ପରିସଂସ୍ଥାକୁ ନେଇ ଆମର ଜୀବମଣ୍ଡଳ ଗଠିତ, ଯାହାକି ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଏକ ଆତ୍ମନିୟନ୍ତ୍ରଣକ୍ଷମ ପ୍ରାକୃତିକ ସଂସ୍ଥା, ଯାହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ବୋଲି ଗ୍ରହଣ କରାଯାଇଛି। ଏହି ପରିସଂସ୍ଥାର ଉପାଦାନ ଗୁଡ଼ିକ ସମସ୍ତ ଜୀବମାନଙ୍କର ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ହେଉଥିବା ବିଭିନ୍ନ ପଦାର୍ଥମାନଙ୍କର ସମଷ୍ଟି। ଏବେ କିଛି ସମୟ ଆଗରୁ ମୁଁ ପରିସଂସ୍ଥା ଶବ୍ଦଟି କହିଲି, ପରିସଂସ୍ଥା ଶବ୍ଦଟି ମଧ୍ୟ ଆମେ ଆଗରୁ ପଢ଼ିଛନ୍ତି। ତେବେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରୁଥିବା ସମସ୍ତ ସଜୀବ ଆଉ ନିର୍ଜୀବମାନଙ୍କର ସମାହାରକୁ ଆମେମାନେ କହନ୍ତି ପରିସଂସ୍ଥା। ପରିସଂସ୍ଥା ସଜୀବ ଆଉ ନିର୍ଜୀବମାନଙ୍କ ସମାହାର। ସଜୀବ କହିଲେ ଆମେ କାହାକୁ ବୁଝିବା? ସମସ୍ତ ଉଦ୍ଭିଦ, ସମସ୍ତ ପ୍ରାଣୀ ଏବଂ ଅଣୁଜୀବ, ଏଇମାନଙ୍କର ସମାହାର ହେଉଛି ଆମର ସଜୀବ। ନିର୍ଜୀବ କହିଲେ ଆମର ଏଇ ଯେଉଁ ତିନୋଟି ସ୍ଫିୟର କଥା ମୁଁ ପୂର୍ବରୁ କହିଥିଲି, ମାଟି, ପାଣି, ପବନ, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର, ଲିଥୋସ୍ଫିୟର, ଏହାକୁ ନେଇ ଆମର ପରିସଂସ୍ଥା ଗଠିତ। ଏହା ପ୍ରକୃତିର ଏକ ଗାଠନିକ ଓ କ୍ରିୟାତ୍ମକ ଏକକ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ ଓ ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ। ଅନେକ ପ୍ରକାର ପରିସଂସ୍ଥା ରହିଛି। ଜଙ୍ଗଲ ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ନଦୀ ପରିସଂସ୍ଥା, ସମୁଦ୍ର ପରିସଂସ୍ଥା, ଏମିତି ଅନେକ। ଏହି ପରିସଂସ୍ଥାକୁ ଇଂରାଜୀରେ କୁହାଯାଏ ଇକୋସିଷ୍ଟମ। ଏହି ଶବ୍ଦକୁ 1935 ମସିହାରେ A.G. ଟାନ୍ସଲେ ନାମକ ଜଣେ ପରିବେଶବିତ୍ ପ୍ରଥମେ ବ୍ୟବହାର କରିଥିଲେ। ତ ପିଲାମାନେ, ଏବେ ଆମେ ବିଭିନ୍ନ ପ୍ରକାର ପରିସଂସ୍ଥାର ଗାଠନିକ ଉପାଦାନ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ପରିସଂସ୍ଥାମାନଙ୍କର ନାମ ଏବେ ମୁଁ ତୁମମାନଙ୍କୁ କହିଛି ଯେ ପୃଥିବୀରେ ବିଭିନ୍ନ ଜଙ୍ଗଲ ପରିସଂସ୍ଥା, ସମୁଦ୍ର ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ବିଭିନ୍ନ ପ୍ରକାର ପରିସଂସ୍ଥା ରହିଛି। ଯଦି ସାଧାରଣ ଭାବେ ଆମେ ଦେଖିବା, ତେବେ ଗୋଟେ ପରିସଂସ୍ଥା ଅନ୍ୟଠାରୁ ଭିନ୍ନ ହେବ। କିନ୍ତୁ ଯଦି ତାକୁ ଆମେ ଗଭୀର ଭାବେ ଅନୁଧ୍ୟାନ କରିବା, ଯେ ଏହି ଭିନ୍ନତା ଥିବା ସତ୍ତ୍ୱେ ସେହି ପରିସଂସ୍ଥା ଗୁଡ଼ିକରେ ଅନେକ ସମାନତା ରହିଛି। ସେହି ସମାନତାକୁ ଆଖି ଆଗରେ ରଖି ପରିସଂସ୍ଥାର ଉପାଦାନମାନଙ୍କୁ 4ଟି ବିଭାଗରେ ବିଭାଗୀକରଣ କରାଯାଇଛି। ଏବେ ଆସ ଆମେ ଜାଣିବା ସେଗୁଡ଼ିକ କ'ଣ। ତ ପରିସଂସ୍ଥାର ଗାଠନିକ ଉପାଦାନ ଗୁଡ଼ିକ ହେଲା, ପ୍ରଥମରେ ଅଜୈବିକ ଉପାଦାନ ବା ଆବାୟୋଟିକ୍ କମ୍ପୋନେଣ୍ଟସ୍, ଦ୍ୱିତୀୟରେ ହେଉଛି ଉତ୍ପାଦକ ବା ପ୍ରଡ୍ୟୁସର, ତୃତୀୟରେ ହେଉଛି ଭକ୍ଷକ ବା କନଜ୍ୟୁମର, ଆଉ ଚତୁର୍ଥରେ ହେଉଛି ଅପଘଟକ ବା ଡିକମ୍ପୋଜର।
ଏବେ ଆମେ ଅଜୈବିକ ଉପାଦାନ ବିଷୟରେ ଜାଣିବା। ପରିବେଶରେ ଥିବା ମାଟି, ପାଣି, ପବନ, ଅନ୍ୟ ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ ପରି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ପରିସଂସ୍ଥାର ଅଜୈବିକ ଉପାଦାନ ଗଠିତ, ଯାହାକୁ 3 ଭାଗରେ ଆମେ ବିଭକ୍ତ କରିପାରିବା। ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ତ ଜଳବାୟୁ ଆଉ ଏହାକୁ ନିୟନ୍ତ୍ରଣ କରୁଥିବା କାରକମାନଙ୍କ ମଧ୍ୟରେ କିଏ? ତାପମାତ୍ରା, ଆଲୋକ, ଆର୍ଦ୍ରତା। ଇଏ ହେଉଛି ପ୍ରଥମ। ଦ୍ୱିତୀୟରେ ହେଉଛି ଜୀବ ଭୂତତ୍ତ୍ୱ ରସାୟନ ଚକ୍ର, ବାୟୋକେମିକାଲ ସାଇକେଲ ବା ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲରେ ଭାଗ ନେଉଥିବା ବିଭିନ୍ନ ଅଜୈବିକ ପଦାର୍ଥ। ତ ଆମେ ଏ ବିଷୟରେ ଆଗରୁ ପିଲେ ପଢ଼ିଛନ୍ତି। ଚକ୍ରରେ କି ଭାଗ ନିଏ? ଜଳଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଗନ୍ଧକ ଚକ୍ର, ଫସ୍ଫରସ୍ ଚକ୍ର। ତେଣୁ ଏହି ଅଜୈବିକ ପଦାର୍ଥ ଗୁଡ଼ିକ ହେଉଛି ଅଜୈବିକ ଉପାଦାନର ଅନ୍ତର୍ଭୁକ୍ତ। ସେହିଭଳି ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ପରି ଜୈବିକ ପଦାର୍ଥ ଯାହା ଜୀବର ଶରୀର ଗଠନ ଆଦିରେ ସାହାଯ୍ୟ କରିବା ସହିତ ଜୈବିକ ଅଜୈବିକ ଉପାଦାନ ସଂଯୋଗ ସୃଷ୍ଟି କରିଥାନ୍ତି। ତେଣୁ ଏହି 3 ପ୍ରକାର କାରକକୁ ନେଇ ଆମର ଅଜୈବିକ ଉପାଦାନ ବୋଲି କୁହାଯାଏ। ଏବେ ଦ୍ୱିତୀୟ ଗାଠନିକ ଉପାଦାନକୁ ଆମେ ଯିବା। ଉତ୍ପାଦକ। ପରିବେଶରେ ଥିବା ସମସ୍ତ ସଜୀବ, ସବୁଜ ଉଦ୍ଭିଦ, ଘାସ, ବିଭିନ୍ନ ବୃକ୍ଷ, ଫାଇଟୋପ୍ଲାଙ୍କଟନ ଏସବୁ ସୂର୍ଯ୍ୟଲୋକର ଉପସ୍ଥିତିରେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି, କାରଣ ସେମାନଙ୍କଠାରେ କ୍ଲୋରୋଫିଲ୍ ନାମକ ଏକ ସବୁଜ କଣା ଥାଏ। ନିଜ ଖାଦ୍ୟ ଏମାନେ ନିଜେ ତିଆରି କରିପାରୁଥିବାରୁ ଏମାନଙ୍କୁ ସ୍ୱଭୋଜୀ ବୋଲି କହିଥାନ୍ତି। ଏବେ ଆମେ ତୃତୀୟ ଗାଠନିକ ଉପାଦାନକୁ ଯିବା, ଯାହାକୁ ଆମେ କହନ୍ତି ଭକ୍ଷକ। ଭକ୍ଷକ କହିଲେ ଭକ୍ଷକମାନଙ୍କର ନିଜ ପାଇଁ ଖାଦ୍ୟ ଉତ୍ପାଦନ କରିବାର କ୍ଷମତା ନଥାଏ, କାରଣ ସେମାନଙ୍କ ପାଖରେ କ୍ଲୋରୋଫିଲ୍ ନଥାଏ। ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉତ୍ପାଦକଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭରଶୀଳ। ସେଥିପାଇଁ ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ତେବେ ଖାଦ୍ୟାଭ୍ୟାସ ଅନୁସାରେ ଏହି ପରଭୋଜୀମାନଙ୍କୁ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ଏଭଳି ଭାବରେ ଆମେ ନାମକରଣ କରିଥାନ୍ତି। ତାପରେ ଆମର ଅପଘଟକ ଅଛି। ଅପଘଟକ ହେଉଛି ଯେ ନିଜର ଖାଦ୍ୟ ପାଇଁ ମୃତ, ଗଳିତ, ପଚାସଢ଼ା ପ୍ରାଣୀ ବା ଉଦ୍ଭିଦ ଓ ସେମାନଙ୍କ ଶରୀରରୁ ନିଷ୍କାସିତ ହେଉଥିବା ବର୍ଜ୍ୟବସ୍ତୁକୁ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଉତ୍ପାଦକ ଓ ସମସ୍ତ ପ୍ରକାର ଭକ୍ଷକର ମୃତ୍ୟୁ ପରେ ତାହା ଅପଘଟକମାନଙ୍କ ଦ୍ୱାରା ବିଭିନ୍ନ ମୌଳିକ ଉପାଦାନରେ ପରିଣତ ହୋଇ ମାଟି ବା ବାୟୁମଣ୍ଡଳରେ ମିଶିଯାଏ। ପରିବେଶରେ ମୁଖ୍ୟ ଅପଘଟକମାନେ ହେଉଛନ୍ତି ବୀଜାଣୁ, କବକ ଓ କେତେକ ଆଦି ପ୍ରାଣୀ। ଏବେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ସେହି ପ୍ରଶ୍ନକୁ ତୁମେମାନେ ସମସ୍ତେ ଖାତାରେ ଲେଖି ମୋତେ ସମସ୍ତେ ପୁଣି ପଠାଇବ ହ୍ୱାଟ୍ସଆପ୍ ଗ୍ରୁପରେ। ସୂର୍ଯ୍ୟଠାରୁ ପୃଥିବୀ କେତେ ଦୂରରେ ଅବସ୍ଥିତ? ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ କିଏ କେବେ କରିଥିଲେ? ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକର ନାମ ଲେଖ। ପରିବେଶରେ ଦେଖାଯାଉଥିବା ଫାଇଟୋପ୍ଲାଙ୍କଟନ ହେଉଛି ଏକ ଡ୍ୟାସ୍। ଏଠି ଶୂନ୍ୟସ୍ଥାନ ପୂରଣ କରିବ। ପରିସଂସ୍ଥାରେ ଗାଠନିକ ଉପାଦାନର ଏକ ବିବରଣୀ ପ୍ରଦାନ କର। ଏଥିସହିତ ବହିରେ ଥିବା ବିଭିନ୍ନ ଟର୍ମିନୋଲୋଜି ଯେଉଁ ଶବ୍ଦାବଳୀ ରହିଛି ତାର ଇଂଲିଶ ଟର୍ମ ଗୁଡ଼ିକ ସମସ୍ତେ ମନେ ରଖିବ।